ଟିକି ଚଢ଼େଇର କାହାଣୀ। ପକ୍ସିପୁର ନାମକ ଏକ ସୁନ୍ଦର ଜଙ୍ଗଲରେ ଟିକି ଚଢ଼େଇ ଆଉ ପାରା ଭଲ ସାଙ୍ଗ ଥିଲେ। ଦୁଇ ଜଣ ମିଶି ଭୋଜନ ଖୋଜୁଥିଲେ ଆଉ ଜଣେ ଆଉ ଜଣଙ୍କର ସାହାଯ୍ୟ ବି କରୁଥିଲା। ଜଙ୍ଗଲରେ ଶୀତ ଦିନ ଆରମ୍ଭ ହୋଇଗଲା। ଟିକି ଚଢ଼େଇ, ଆମ ଜଙ୍ଗଲରେ ଏବେ ଶୀତ ଦିନ ଆରମ୍ଭ ହୋଇଗଲାଣି। ଆମକୁ ରହିବା ପାଇଁ ଏକ ବସା ତିଆରି କରିବାକୁ ପଡ଼ିବ। ହଁ ସାଙ୍ଗ, ତମେ ଠିକ କହିଛ। ଆମକୁ ଏକ ଭଲ ଆଉ ସୁନ୍ଦର ବସା ତିଆରି କରିବାକୁ ହେବ। ଚାଲ, ଆମେ ଶୀଘ୍ର କାମ ଆରମ୍ଭ କରିଦେବା। ଏମିତି କହି ଦୁଇ ଜଣ କାଠିକୁଟା ସଂଗ୍ରହ କରିବାକୁ ଯାଆନ୍ତି। ବହୁତ କଷ୍ଟ କରି କାଠିକୁଟା ସଂଗ୍ରହ କଲା ପରେ ପାର ତା ପାଇଁ ଏକ ବସା ତିଆରି କରିଦିଏ। ମୋର ବସା ତ ଏବେ ତିଆରି ହୋଇଗଲା। ମତେ ଟିକି ଚଢ଼େଇର ବସା ଯାଇ ଦେଖିବାକୁ ପଡ଼ିବ, ସେ ବସା ତିଆରି କଲାଣି ନା ନାହିଁ। ଟିକି ଚଢ଼େଇ, ବସା ତିଆରି କରି ସାରିଲଣି? ନାଇଁ ସାଙ୍ଗ, ଆଉ ଅଳ୍ପ ଅଛି। ହଉ ଚାଲ, ମୁଁ ତୁମକୁ ସାହାଯ୍ୟ କରିବି। ଏମିତି କହି ସେ ତା ସହ କାଠିକୁଟା ସଂଗ୍ରହ କରିବାକୁ ଯାଏ। ବାଟରେ ସେମାନେ ଗୋରି କାଉ ଆଉ କାଳୁ କାଉ ସହ ଦେଖା ହୁଅନ୍ତି। ଆରେ ପାରା ଭାଇ, ତମର ତ ବସା ସରିଯାଇଛି। ତମେ ଏ ଟିକି ଚଢ଼େଇ ସହ ପୁଣି କଣ କରୁଛ? ନା ମୋ ସାଙ୍ଗ, ମୋର ତ ବସା ତିଆରି ସରିଯାଇଛି। ମୁଁ ଟିକି ଚଢ଼େଇକୁ ସାହାଯ୍ୟ କରୁଛି। ଆରେ, ଆମକୁ ତ କେତେବେଳେ ଟିକେ ସାହାଯ୍ୟ କରୁନ। ଆରେ ଗୋରି କାଉ, ତମେ ତ କେବଳ ଶୋଇ ରହୁଛ। ନିଜ କାମ ନିଜେ କରିବା ଶିଖ। ଏମିତି କହି ଦୁଇ ଜଣ ସେଠାରୁ ଚାଲି ଯାଆନ୍ତି। ଆରେ କାଳୁ କାଉ, ଆମେ ଶୀତ ଦିନ ପାଇଁ ବସା କୋଉଠୁ ଆଣିବା? ଆରେ ଗୋରି କାଉ, ତୁ ଚିନ୍ତା କରନି। ସେ ଚଢ଼େଇ ତା ବସା ତିଆରି କରୁଛି ନା, ଆମେ ତା ବସା ଚୋରି କରି ନେଇ ଆସିବା। ହଁ, ତମେ ପୁରା ଠିକ କହିଛ। ଆମେ ସେଇଆ ହିଁ କରିବା। ଆଉ ସେମାନେ ଟିକି ଚଢ଼େଇର ଗଛ ପାଖକୁ ଯାଇ ତାର ବସା ଚୋରି କରିବାର ସୁଯୋଗକୁ ଅପେକ୍ଷା କରନ୍ତି। ଆଉ ଟିକି ଚଢ଼େଇ କିଛି ସମୟରେ ଖାଦ୍ୟ ଖୋଜିବା ପାଇଁ ବାହାରକୁ ଗଲା ପରେ ସେମାନେ ଆସି ତା ବସାକୁ ନେଇଯାଆନ୍ତି। ଦେଖିଲ ତ କାଳୁ କାଉ, ସେଥିପାଇଁ ମୁଁ କହୁଥିଲି ଆମେ ଏତେ କଷ୍ଟ କରି ବସା କଣ ପାଇଁ କରିବା? ଆମକୁ ତ ଏତେ ସହଜରେ ଭଲ ବସା ମିଳିଗଲା। ଏବେ ତମେ ଯାଇ ପାଖ ଜଙ୍ଗଲରୁ ରଙ୍ଗ ନେଇ ଆସ। ମୁଁ ରଙ୍ଗ କଲା ପରେ ଏଇଟା ଟିକି ଚଢ଼େଇର ବସା ବୋଲି ସିଏ କଣ କେହି ବି ଜାଣିପାରିବେନି। ଆଉ କାଳୁ କାଉ ରଙ୍ଗ ନେଇ ଆସେ। ଗୋରି ତାକୁ ରଙ୍ଗ କରିଦିଏ। ସେପଟେ ବସାକୁ ନ ପାଇ ଚଢ଼େଇର ମନ ବହୁତ ଦୁଃଖ ହୁଏ। ସାଙ୍ଗ, ମୋ ବସା କୁଆଡେ ଗଲା? ଏବେ ତ ଏଠାରେ ଥିଲା। ମତେ ଲାଗୁଛି ତମ ବସା ଗୌରୀ କାଉ ଆଉ କାଳୁ କାଉ ନେଇଛନ୍ତି। ତାଙ୍କ ଘରକୁ ଚାଲ, ତାଙ୍କ ମଜା ଛଡଉଛି। ଆଉ ଦୁଇ ଜଣ ଘରକୁ ଯାଇ ଦେଖନ୍ତି ତ ତାଙ୍କ ବସା ସେଠାରେ ନଥାଏ। ପାରା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଏ ଯେ ବସା କୁଆଡେ ଗଲା। ଆରେ, ତମେ ଏ ବସା କୋଉଠୁ ଆଣିଲ? ଆମେ 100 ଦାନା ଦେଇ ଏଇ ବସା କିଣିଛୁ। କଣ ତୁମର କିଛି ଅସୁବିଧା ହେଲା କି? ଆରେ ଗୌରୀ କାଉ, ମୋ ବସା ମୁଁ ପାଉନି। ଲାଗୁଛି କିଏ ତାକୁ ଚୋରି କରି ନେଇଯାଇଛି। ଚୋରି କରି ନେଇଯାଇଛି? ତାମାନେ ତମେ କଣ କହିବାକୁ ଚାହୁଁଛ? ତମେ କହୁଛ ମୁଁ ଚୋରି କରିଛି? ତମେ ଶୀଘ୍ର ଏଠୁ ଚାଲିଯାଅ, ନହେଲେ କିଛି ଠିକ ହବନି। ହଉ, ଆମେ ଏବେ ଯାଉଛୁ। ଏତେ ଫୁଲେଇ କଣ ପାଇଁ ହଉଛ ମ? ଏମିତି କହି ଦୁଇ ଜଣ ପୁଣି ସେଠାରୁ ଚାଲି ଆସନ୍ତି ଆଉ ବସାକୁ ଖୋଜନ୍ତି। ବାଟରେ ତାଙ୍କର ଏକ ଚିଲ ସହ ଦେଖା ହୁଏ। ଆରେ, ତମେ ଦୁଇ ଜଣ କଣ ଏହି ଜଙ୍ଗଲର? ହଁ ଚିଲ ଭାଇ, ଆମେ ଏହି ଜଙ୍ଗଲର। ଆଚ୍ଛା। କଥା କଣ କି, ଆମେ ବହୁତ ଚିନ୍ତିତ ଅଛୁ। ଆମର ବସା କୁଆଡେ ହଜି ଯାଇଛି, ଆମେ ପାଉନୁ। ତମେ ଦେଖିଛ କି? ଆରେ, ତୁମ ଜଙ୍ଗଲର ସେଇ ଦୁଇ କାଳୁ କାଉ ଆଉ ଗୋରି କାଉ, ସିଏ ହିଁ ଚୋରି କରିଥିବେ। ସେ ଆମ ଜଙ୍ଗଲକୁ ଯାଇ ମୋଠୁ ଏକ ରଙ୍ଗ ନେଇ ଚାଲି ଆସିଛି ଆଉ ମତେ ପାଉଣା ଦେଇନି। ଏସବୁ ଶୁଣିଲା ପରେ ଦୁଇ ଜଣ ବୁଝିଯାଆନ୍ତି ଯେ କଣ କରିଛନ୍ତି କାଳୁ ଆଉ ଗୋରି କାଉ। ସମସ୍ତେ ମିଶି ସେମାନଙ୍କ ଘରକୁ ଯାଆନ୍ତି। ଆରେ, ତମେ ଦୁଇ ଜଣ ପୁଣି ଏଠାକୁ ଚାଲି ଆସିଲ? ତମ ମୁଣ୍ଡ ଖରାପ ହୋଇଯାଇଛି ନା କଣ? ଆରେ, ଆମ ମୁଣ୍ଡ କଣ ପାଇଁ ଖରାପ ହବ? ଭୁଲ ତ ତମେ କରିଛ ଆମ ବସାକୁ ଚୋରି କରି। ଏବେ ସତ ଜଣା ପଡିଯିବ। ଏମିତି କହି ଟିକି ଚଢ଼େଇ ପାଣି ଆଣି ବସା ଉପରେ ପକେଇ ଦିଏ। ବସା ଉପରୁ ସବୁ ରଙ୍ଗ ଛାଡିଯାଏ। ଏସବୁ ଦେଖି ଚିଲ ପୁରା ରାଗିଯାଏ। ଆରେ, ତମେ ଦୁଇ ଜଣ ଏତେ ଦୁଷ୍ଟ! ତମେ ମୋ ଜଙ୍ଗଲକୁ ଯାଇ ରଙ୍ଗ ନେଇ ଆସିଲ ଆଉ ଏଠି ଟିକି ଚଢ଼େଇର ବସା ଚୋରି କରିଛ। ମୁଁ ତୁମକୁ ଆଜି ଛାଡ଼ିବିନି। ଚିଲ ଭାଇ, ଆମକୁ କ୍ଷମା କରିଦିଅ। ଆଜିଠୁ ଆମେ ଆଉ ଚୋରି କରିବୁନି, ନିଜେ ପରିଶ୍ରମ କରି ଚଳିବୁ। ଦୁଇ କାଉ ଏମିତି କ୍ଷମା ମାଗିଲା ପରେ ଚିଲ ତାଙ୍କୁ କ୍ଷମା କରିଦିଏ। ଟିକି ଚଢ଼େଇ ଆଉ ପାରା ବି ସେମାନଙ୍କୁ କ୍ଷମା କରିଦିଅନ୍ତି। ନିଜ ବସାକୁ ନେଇ ଖୁସିରେ ଖୁସିରେ ନିଜ ଗଛକୁ ଫେରିଯାଆନ୍ତି। ସାଙ୍ଗମାନେ, ଆମ କାହାଣୀଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।